ହେଲ୍ପଫୁଲ୍ ହେବ ଯେମିତି ଦେଖାହେଉଛି ଯେମିତି ଯାହା ବି ଏକ୍ଜାମ୍ ଅଛି ସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ରାଇଟ୍ ସାଇଡ଼୍ରେ ଟାଇମ୍ ଟେବୁଲ୍ ଦେଖାହେଉଛି ତ କ'ଣ ଟାଇମ୍ ଆଜି କ'ଣ କ'ଣ କ୍ଲାସ୍ ଅଛି ସବୁ ନିହାତି ମୁଁ କ୍ଲାସ୍ରେ ଅଛି ସବୁ ଜଣେଇବି ସମସ୍ତେ ନିହାତି ଶେଷ ଯାଏ ପାଇବ। ଆମ ଆପ୍ଲିକେସନ୍ ଯିଏ ଡାଉନଲୋଡ଼୍ କରିବ ORSP ଏଜୁକେସନ୍ ଆପ୍ ଡାଉନଲୋଡ଼୍ କରିଦିଅ ବହୁତ ହେଲ୍ପଫୁଲ୍। 31 ଅକ୍ଟୋବର ତମେ ସମସ୍ତେ ଜାଣିଛ ଗତକାଲି ଥିଲା ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ। ତମେ ଜାଣିଛ ଏଇଟା ବର୍ଥ ଆନିଭର୍ସରି ଅଫ୍ ଆମର ଆଇରନ୍ ମ୍ୟାନ୍ ସର୍ଦ୍ଧାର ବଲ୍ଲଭ ଭାଇ ପଟେଲଙ୍କର ସମସ୍ତେ ମନେ ନାହିଁ ତ ୟେସ୍ ତାଙ୍କୁ ସ୍ମରଣ କରିବା ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠି ତିଆରି କରାଯାଇଥିଲା ତାଙ୍କୁ ଗୁଜୁରାଟରେ ତିଆରି କରାଯାଇଥିଲା ଏକଥା ସମସ୍ତେ ଜାଣିଛ। ତ କିଛି କ୍ୱିକ୍ ଫାଟ୍ ଜାଣିଯିବା ଯେମିତିକି ହାଇଟ୍ କେତେ ଥିଲା। ହାଇଟ୍ ହେଉଛି 182 ମିଟର ଯେଉଁଟାକି ୱାର୍ଲଡ଼ର ସବୁଠୁ ବଡ଼ ଷ୍ଟାଚ୍ୟୁ। ଯଦି ଆମେ ଫିଟ୍ରେ କହିବା 597 ଫିଟ୍ ବୋଲି ମନେ ରଖିବ। ଦେନ୍ ଡିଜାଇନର କିଏ ନା ରାମ ଜି ସୂତାର ଏକଥା ମନେ ରଖିବ ଡିଜାଇନର। ଦେନ୍ କେଉଁ ନଦୀ କୂଳରେ ଅଛି ନର୍ମଦା ନଦୀ କୂଳରେ କେଉଁ ଜାଗାରେ ଅଛି ଗୁଜୁରାଟରେ ଅଛି ଏକଥା ମନେ ରଖିବ। କେବେ ତିଆରି ହେଇଥିଲା 31 ଅକ୍ଟୋବର 2018 କେବେ ଷ୍ଟାର୍ଟ ହେଇଥିଲା 31 ଅକ୍ଟୋବର 2013। ଏତିକି ଜିନିଷ ମନେ ରଖିବ ବହୁତ ହେଲ୍ପଫୁଲ୍ ହେବ ତମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଓକେ ସେତିକି ଜିନିଷ ନିହାତି ମନେ ରଖିବ। ଚାଲ ଆଜିର ଦେଖିବା ସାଇରାକସ୍ ପରେ ଏଇଟା ହେଉଛି ଗୋଟେ କମ୍ୟୁନିକେସନ୍ ସାଟେଲାଇଟ୍ ଯେଉଁଟାକି ମିଲିଟାରୀ ପାଇଁ ଲଞ୍ଚ କରାହେଇଛି। କିଏ କେଉଁ କଣ୍ଟ୍ରି ଲଞ୍ଚ କରିଛି ଦେଟ୍ ଇଜ୍ ଫ୍ରାନ୍ସ ଲଞ୍ଚ କରିଛି ମନେ ରଖିବ। ସାଇରାକସ୍ 4 ଏଇଟା ହେଉଛି ଗୋଟେ ମିଲିଟାରୀ ସାଟେଲାଇଟ୍ ଠିକ୍ ଅଛି ଲଞ୍ଚ କରିଛି ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ୍ ହେଉଛି G20 ସମିଟ୍ ପାଇଁ ପିଏମ୍ ମୋଦି କ'ଣ କରିଛନ୍ତି ନା ଇଟାଲୀ ଭିଜିଟ୍ କରିଛନ୍ତି ଏଇଟା ମନେ ରଖିବ ପରିକ୍ରମା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେ ନିଜର କେଉଁ ରାଜ୍ୟ ନିଜର ୱାଇଲ୍ଡ ଲାଇଫ୍ ଆକ୍ସନ୍ ପ୍ଲାନ୍ ଲଞ୍ଚ କରିଛି ଦେଟ୍ ଇଜ୍ ମହାରାଷ୍ଟ୍ର। ୱାଇଲ୍ଡ ଲାଇଫ୍କୁ ସଂରକ୍ଷଣ ଆମର ଦାୟିତ୍ୱ ନିହାତି ଆମେ ମାନେ ଆମେ ସଂରକ୍ଷଣ କରିବା ଦରକାର। ସେଥିପାଇଁ 1963 ଆମେ ପ୍ରୋଜେକ୍ଟ ଟାଇଗର ଲଞ୍ଚ କରିଥିଲେ କାହା ସମୟରେ ତ ମନେ ରଖିବ ଇନ୍ଦିରା ଗାନ୍ଧୀଙ୍କ ଟେନର ସମୟରେ ଆମେ ପ୍ରୋଜେକ୍ଟ ଟାଇଗର ଲଞ୍ଚ କରିଥିଲେ କ'ଣ ପାଇଁ ଟାଇଗର ମାନଙ୍କୁ ସଂରକ୍ଷଣ କରିବା ପାଇଁ। ତେଣୁ ଠିକ୍ ସେମିତି ୱାଇଲ୍ଡ ଲାଇଫ୍ ଆକ୍ସନ୍ ପ୍ଲାନ୍ ଲଞ୍ଚ କରିଛି କିଏ ନା ମହାରାଷ୍ଟ୍ର ଗଭର୍ଣ୍ଣର ନିଜର ପର୍ସନାଲ ଷ୍ଟେଟ୍ରେ ଏଇଟା ଲଞ୍ଚ କରିଛି କଥା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇଣ୍ଡିଆ କ'ଣ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଉ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ପାଖରୁ 2 ବିଲିୟନ୍ ଟଙ୍କାର ଲୋନ୍ ନେଇଛି କ'ଣ ପାଇଁ COVID-19 ଭ୍ୟାକ୍ସିନ୍ ତିଆରି କରିବା ପାଇଁ। ସେଠି ପରୀକ୍ଷାରେ ପଡ଼ିଯିବ ADB ର ହେଡ଼କ୍ୱାର୍ଟର କେଉଁଠି ପିଲା ମନେଇଲା ଆଉ AIIB ର ହେଡ଼କ୍ୱାର୍ଟର କେଉଁଠି ବେଜିଂ ଚାଇନା। ଏତିକି ଜିନିଷ ମନେ ରଖିବ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ସାର୍ଥକ ଏଇଟା ହେଉଛି ଗୋଟେ ପୋଷ୍ଟ ଗାର୍ଡକୁ ମିଳିଛି କ୍ୱେଶ୍ଚନ୍ କହୁଛି ତା ବେସ୍ କେଉଁଠି ତ ବେସ୍ ହେଉଛି ପୋରବନ୍ଦର ଅଫ୍ ଗୁଜୁରାଟ ମନେ ରଖିବ। ସାର୍ଥକ ହେଉଛି ଇଣ୍ଡିଜିନିୟସଲି ଡେଭଲପ୍ ଇଣ୍ଡିଆନ୍ ପୋଷ୍ଟ ଗାର୍ଡ ସିପ୍ ସାର୍ଥକ ଡେଡିକେଟେଡ୍ ଟୁ ଆୱାର ବୁଝିପାରୁଛ ଏଇଟା ଇଣ୍ଡିଆନ୍ ପୋଷ୍ଟ ଗାର୍ଡକୁ ମିଳିଛି ଆକୁ ଇଣ୍ଡିଆ ହିଁ ତିଆରି କରିଛି ଆଉ ଆର ବେସ୍ କେଉଁଠି ନା ପୋରବନ୍ଦର ଇନ୍ ଗୁଜୁରାଟ ଇଟ୍ ୱାଜ୍ ବେସ୍ଡ ଅନ୍ ପୋରବନ୍ଦର ଇନ୍ ଗୁଜୁରାଟ। ଦେନ୍ ହେଉଛି ଦ ଚେଞ୍ଜିଂ ୱେଲ୍ଥ ଅଫ୍ ନେସନ୍ 2021 ଏହାକୁ କିଏ ଲଞ୍ଚ କରିଛି ମାନେ ଆକ୍ଚୁଆଲି ଇଏ ହେଉଛି ଗୋଟେ କ'ଣ ରିପୋର୍ଟ ଏହାକୁ କିଏ ଲଞ୍ଚ କରିଛି କିଏ ଏ ରିପୋର୍ଟ ଜଣାଇଛି ନା ୱାର୍ଲଡ ବ୍ୟାଙ୍କ ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ମାନେ ନାହିଁ। ତ ସିମ୍ପଲି ୱାର୍ଲଡ ବ୍ୟାଙ୍କ କ'ଣ କରିଛି ଦ ଚେଞ୍ଜିଂ ୱେଲ୍ଥ ଅଫ୍ ନେସନ୍ ରିପୋର୍ଟ ଲଞ୍ଚ କରିଛି କଥା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗ୍ରୀନ୍ ଡେ ଆହେଡ୍ ମାର୍କେଟ କ'ଣ କହିଛି ଗ୍ରୀନ୍ ଡେ ଆହେଡ୍ ମାର୍କେଟ ଜି ଡ୍ୟାମ୍ ଠିକ୍ ଅଛି। କ୍ୱେଶ୍ଚନ୍ କହୁଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ମିନିଷ୍ଟ୍ରି ହାଜ୍ ରିସେଣ୍ଟଲି ଲଞ୍ଚ ମାର୍କେଟ ସେଗମେଣ୍ଟ ଗ୍ରୀନ୍ ଡେ ଆହେଡ୍ ମାର୍କେଟ ଏଇଟା ହେଉଛି ଜି ଡ୍ୟାମ୍ ଏହାକୁ କିଏ ଲଞ୍ଚ କରିଛି ମିନିଷ୍ଟ୍ରି ହେଉଛି ମିନିଷ୍ଟ୍ରି ଅଫ୍ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ଠିକ୍ ଅଛି ମିନିଷ୍ଟ୍ରି ଅଫ୍ ପାୱାର ଆଣ୍ଡ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ମିନିଷ୍ଟର ଇଜ୍ ଜି ଡ୍ୟାମ୍ ଲଞ୍ଚ କରିଛନ୍ତି। କିଏ ହେଉଛନ୍ତି ଆର୍କେ ସିଂ ହେଉଛନ୍ତି ମିନିଷ୍ଟର ମନେ ରଖିବ ରିନ୍ୟୁଏବଲ୍ ଏନର୍ଜିର ମିନିଷ୍ଟର ଆର୍କେ ସିଂ ସେ ଲଞ୍ଚ କରିଛନ୍ତି। ଓକେ ଜି ଡ୍ୟାମ୍ ଦେନ୍ କ'ଣ ହେଉଛି ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଲା ଆଣ୍ଡ ହ୍ୱିଚ୍ ବ୍ୟାଙ୍କ ହାଜ୍ କ'ଣ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାହା ସହିତ MOU ସାଇନ୍ କରିଛି ହୋମ୍ ଲୋନ୍ ଦେବା ପାଇଁ ପିଲା ମାନେ ତା କଷ୍ଟମର ସେଟା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହୋମ୍ ଲୋନ୍ ଏବେ ପ୍ରୋଭାଇଡ଼ କରିବ କେଉଁ ବ୍ୟାଙ୍କ ପରେ ନା HDFC ବ୍ୟାଙ୍କ କ'ଣ କରିଛି ନା HDFC ବ୍ୟାଙ୍କ ସହିତ MOU ସାଇନ୍ କରିଛି ଯେଉଁଟାକି ଆମ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହୋମ୍ ଲୋନ୍ ତା କଷ୍ଟମରମାନଙ୍କୁ ସେ ଦେଇପାରିବ। ଫାଓ ବି ନିଓ ବ୍ୟାଙ୍କ ହେଲା ଫାଓ ବି
ସେଟ୍ଲୋ ବିଜ୍ ନ୍ୟୁ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଛ ମନୋଜ ମନୋଜ ବାପି ମନୋଜ ବାପି ବନିଛନ୍ତି ଫ୍ଲୋ ବିଜ୍ ନ୍ୟୁ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସାଡ଼ର ଆଉ ମନୋଜ ବାପିଙ୍କ ବିଷୟରେ ମନେ ରଖିବ ସିଏ ବର୍ତ୍ତମାନ ଥାର୍ଡ ତାଙ୍କର ନ୍ୟାସନାଲ ଆୱାର୍ଡ ତୃତୀୟ ନ୍ୟାସନାଲ ଆୱାର୍ଡ ପାଇଛନ୍ତି ଏକଥା ମନେ ରଖିବ ତାଙ୍କୁ ଆଗରୁ ବି ଆମେ ଦିଆଯାଇଥିଲା କ'ଣ ପଦ୍ମଭୂଷଣ ଆୱାର୍ଡ ବି ମିଳିଥିଲା ତାଙ୍କୁ ବର୍ତ୍ତମାନ ତାର ତୃତୀୟ କ'ଣ ମିଳିଛି ପଦ୍ମଭୂଷଣ ପଦ୍ମଶ୍ରୀ ମିଳିଥିଲା ମନୋଜ ପାଇଁ ଠିକ୍ ଅଛି ତୃତୀୟ ତାଙ୍କ ନ୍ୟାସନାଲ ଆୱାର୍ଡ ମିଳିଛି କଥା ମନେ ପରିଚୟ ବହୁତ କିଏ ଦେବେ ନା ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ତାକୁ ତ ରାୟପୁରରେ କିଛି କୁଜ୍ ପଏଣ୍ଟ ଅଫ୍ ଦ ଡେ ଦେଖିଥିବା ହଁ ଆ ପରେ ମୁଁ କହିବି କ୍ଲାସ ବାବଦକୁ କଥା ସମସ୍ତେ ରହିବ କ'ଣ କେମିତି ପଢ଼ିବ ସବୁ କଥା ନିଶ୍ଚୟ କହିବି ତ କ୍ଲାସ ବାବଦ କଥା ନିଶ୍ଚୟ କହିବି ସମସ୍ତେ ଚାଲ କୁଜ୍ ପଏଣ୍ଟ ଅଫ୍ ଦ ଡେ ଦେଖିବା ନ୍ୟାସନାଲ ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲ ରାୟପୁରରେ ହେଇଯାଇଛି ଗୁଜୁରାଟରେ କ'ଣ ହେଇଛି ରିସେଣ୍ଟଲି ଚିଫ୍ ମିନିଷ୍ଟର ଅଫ୍ ଗୁଜୁରାଟ ଲଞ୍ଚ ଦ ଗୋ ଗ୍ରୀନ୍ ସ୍କିମ୍ ମନେ ରଖିବ ଦେନ୍ ଇଂଲଣ୍ଡର କ୍ରିକେଟର ହେଉଛନ୍ତି ଫ୍ରାନ୍ ୱିଲସନ୍ ଯିଏକି ରିଟାୟାର୍ମେଣ୍ଟ ଦେଖ ବର୍ତ୍ତମାନ ହଁ ଅର୍ଗାନାଇଜେସନ ଅଲରେଡ଼ି ଇଏ ପେଜ୍ରେ ଯେତିକି ଅଛି ମୁଁ କଭର କରିଯାଇଥିଲି ସମସ୍ତେ ନିହାତି ମନେ ରଖିଥିବ ଦେନ୍ ଦ ହଗ୍ ପର୍ଯ୍ୟନ୍ତ ଆମେ ଯାଇଥିଲେ ଦ୍ୟାଟ୍ ଇଜ୍ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଠିକ୍ ଅଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଦ ହଗ୍ ନେଦରଲ୍ୟାଣ୍ଡର ମୋତେ କହ ଏଇଠି ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ଏଇଠି ତମମାନଙ୍କୁ ପଚାରୁଛି ସମସ୍ତେ କମେଣ୍ଟ ବକ୍ସରେ ଲେଖିବ ଆଉ ହଁ ଯଦି ତମମାନେ ଆନ୍ସର୍ ନିହାତି ଦେଇପାରିବ ବୋଲି ଆସିବ ଯଦି ନ ଦେଇପାରିଲେ ମୁଁ ନେକ୍ସଟ କ୍ଲାସ୍ ବା ଦୁଇ ତାରିଖ ଦିନ ମୁଁ ନିଶ୍ଚୟ ଜଣେଇବି ସେଇ ଯେଉଁ ଜଜ୍ ମାନେ ରୁହନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ତାଙ୍କର ଟେନ୍ୟୁର କେତେ ବର୍ଷ ଟେନ୍ୟୁର ମାନେ ସେ କେତେ ବର୍ଷ ତାଙ୍କର କାର୍ଯ୍ୟକାଳ ସେଇଟା ସମସ୍ତେ ଜଣେଇବ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଜଜ୍ ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ମୁଁ କାଲି ନିଶ୍ଚୟ ଜଣେଇବି ଓକେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନର ହେଡ଼କ୍ୱାର୍ଟର ହେଉଛି ବର୍ଲିନ୍ ବର୍ନି ସରି ବର୍ନି ମନେ ରଖିବ ଦେନ୍ ଆମର ଫୁଡ଼ ରିଲେଟେଡ୍ ଯାହା ବି ଆସିବ ରୋମ୍ ମାତବ କିଛି ଫୁଲବନି ଫୁଡ଼ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ହେଉଛି ରୋମ୍ ଠିକ୍ ଅଛି ନ୍ୟାସନାଲ ଆଟ୍ଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ନାଟୋ ନାଟୋର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସ ମନେ ରଖିବ ଟ୍ରାନ୍ସଫ୍ରାନ୍ସ ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ହେଉଛି ବର୍ଲିନ୍ ମନେ ରଖିବ ଏଇଟା ହେଉଛି ବର୍ଲିନ୍ ସେଇଟା ହେଉଛି ବର୍ନି ହେଲା ଯେଉଁଟାକି ପୋଷ୍ଟାଲ ୟୁନିୟନ୍ ଏତିକି ଜିନିଷ ମନେ ରଖିବ ଯେ ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ୍ ଏନର୍ଜି ଏଜେନ୍ସି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଏବେ ବହୁତ ଇମ୍ପୋର୍ଟାଣ୍ଟ ତମେ ଜାଣିଛ ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ୍ ଏନର୍ଜି ଆବୁଧାବି ହେଉଛି ଯେଉଁଟାକି ୟୁନାଇଟେଡ୍ ଆରବ ଏମିରେଟ୍ସ ତାର ହେଡ଼କ୍ୱାର୍ଟର ଏତିକି ଜିନିଷ ରହିଲା ଆଉ ଯଦି ତମେ ସାର୍ କଥା କହିବ ନ୍ୟାସନାଲ ସାଉଥ୍ ଆସୋସିଏସନ୍ ଏସିଆନ୍ ଆସୋସିଏସନ୍ ଅଫ୍ ରିଜିନାଲ କର୍ପୋରେସନ୍ ସାର୍କର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ ଏତିକି ଜିନିଷ ମନେ ରଖିପାରିବ ଆଜି ଏତିକି ହେଲା ହେଲା ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିଲି ତାଙ୍କର ଟେନ୍ୟୁର ହେଉଛି କେତେ ବର୍ଷ ମାନେ ଯେଉଁଟାକି ଇଣ୍ଟରନ୍ୟାସନାଲ ପୋଷ୍ଟ ଅଫ୍ ଜଷ୍ଟିସ୍ର ସମସ୍ତେ ନିହାତି ଜଣେଇବ ଜଜ୍ମାନଙ୍କୁ ଟେନ୍ୟୁର ଓକେ ଓକେ ଚାଲ ଯିବା ଆଜିର କ୍ଲାସ୍ ହଁ କଣ୍ଟ୍ରି କ୍ୟାପିଟାଲ୍ କରେନ୍ସି ନିହାତି ଦେଖି ଦେବ ଯେମିତିକି ଓକେ ନିହାତି ସମସ୍ତେ ଦେଖିଦେବ ଯେତିକି ଓକେ ଯେମିତିକି ଆଜି ଇଟାଲି ପଡ଼ିଲେ ଇଟାଲିର ହେଡ଼କ୍ୱାର୍ଟର ଇଟାଲିର କଣ୍ଟ୍ରି ହେଉଛି କ'ଣ ସରି ଇଟାଲି ହେଉଛି ତାର ମାନେ କ୍ୟାପିଟାଲ୍ ହେଉଛି ରୋମ୍ କରେନ୍ସି ହେଉଛି ମାନେ ଠିକ୍ ସେମିତି ଯାହା ପଢ଼ୁଛି ସେ ରିଲେଟେଡ଼୍ କଣ୍ଟ୍ରି କ୍ୟାପିଟାଲ୍ କରେନ୍ସି ଦେଖିଦେବ ତୁମକୁ ବହୁତ ହେଲ୍ପଫୁଲ୍ ହେବ ଠିକ୍ ଅଛି ଯିବା ହଁ ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଏବେ ତୁମକୁ ୟୁନାଇଟେଡ୍ ଆରବ ଏମିରେଟ୍ସ କହିଲି ମାନେ ଆରବଟା ହେଉଛି ଆବୁଧାବି କ୍ୟାପିଟାଲ୍ ହେଉଛି ଆବୁଧାବି ଆଉ ଇରାନ୍ ହେଉଛି କ'ଣ ହଁ ଆଜି କ'ଣ କ'ଣ କ୍ଲାସ୍ ବହୁତ ବହୁତ ହାର୍ଡ଼ କରିବାକୁ ପଡ଼ୁଛି କ୍ଲାସ୍ ପାଇଁ ତୁମେ ଜାଣିଛ ମୋର ନେଟୱାର୍କ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଉନି ସର୍ଟ ଆଉଟ୍ ହେବ କେବେ ପିଲା ସତ କଥା ହେଉଛି ମୁଁ ଏପର୍ଯ୍ୟନ୍ତ ହଷ୍ଟେଲ୍ ଅଛି ଏପର୍ଯ୍ୟନ୍ତ ଯାଇନି ତ ଏଇଟା ଯେହେତୁ ଆଉ ମୁଁ ଆଶା କରୁଛି ତୁମମାନେ ଏଇ ସମୟରେ ମୁଁ କରେଣ୍ଟ ଆଫେୟାର ବହୁତ କଷ୍ଟରେ କରିଛି ତୁମମାନେ କ୍ଲାସ୍ ନିହାତି ଦେଖିଲ ପ୍ଲିଜ୍ ଦେଖ ତୁମ କ୍ଲାସ୍ ଅଛି ନା ପ୍ଲିଜ୍ ଯାଅ ଆମ ମ୍ୟାଥ୍ ସେକ୍ସନ୍କୁ ଯାଅ ଆପ୍ଟିଚ୍ୟୁଡ୍ ସେକ୍ସନ୍କୁ ମୁଁ ସକାଳେ ମୁଁ ଯାହା ବି ଭିଡ଼ିଓ ପଠେଇବି ସକାଳେ ମୁଁ ତୁମକୁ ମୋ ପ୍ରଫିଟ୍ ଆଣ୍ଡ ଲସ୍ ପଠେଇ ଦେଇଥିଲି ହଁ ନା ନାଇଁ କମ୍ପାରେଟିଭ୍ ପଠେଇ ଦେଇଛି ସିମ୍ପଲ୍ ଇଣ୍ଟରେଷ୍ଟ ପଠେଇ ଦେଇଛି ପଢ଼ି ଦେଇଛି ସବୁ ବଢ଼ିଆ କଥା ଆଉ ପର୍ସେଣ୍ଟେଜ୍ ବି ପଠେଇ ଦେଇଛି ପଢ଼ି ଦେଇଛି ବଢ଼ିଆ କଥା ସେଇ ରିଲେଟେଡ୍ ମୁଁ ତୁମକୁ ଆଉ କିଛି ଭିଡ଼ିଓ ମୁଁ ଆଜି ଆମ ଗ୍ରୁପ୍ରେ ପଠେଇବି ସେ ଗ୍ରୁପ୍ରେ ମ୍ୟାଥ୍ ରିଲେଟେଡ୍ ଯାହା ବି ଭିଡ଼ିଓ ଯିବି କୁଇ ଯିବ ତାକୁ ନିହାତି ସମସ୍ତେ ଆଟେଣ୍ଡ କରିବ ତମ ପାଇଁ ହିଁ ଦିଆଯାଉଛି କିନ୍ତୁ ଲାଇଭ୍ କ୍ଲାସ୍ କରିଯାଉ ହେଉନି କ'ଣ ପାଇଁ ମୁଁ ନିଶ୍ଚୟ ଜାଣିଛି ମୁଁ ଏକ୍ଜାକ୍ଟ ଲାଇଭ୍ କ୍ଲାସ୍ କାହିଁକିନା ମୋତେ ନୂଆ ରୁମ୍ ସିଫ୍ଟ କରିବା ପାଇଁ କ'ଣ କ'ଣ ଲାଗିବ ମୁଁ ଅଲରେଡ଼ି ବ୍ଲଗ୍ରେ ଜଣେଇଥିଲି ନିହାତି ପ୍ରୋବ୍ଲେମ୍ ଅଛି ତ ସେ ପ୍ରୋବ୍ଲେମ୍ ସଟ୍ ହେବା ପାଇଁ ମୋତେ ପାଖାପାଖି ଆଉ ମିନିମମ୍ ତ 4 ଡେଜ୍ ଦରକାର ପିଲା ତ 4 ଡେଜ୍ ମୋତେ ଦିଅ ତୁମକୁ ମୁଁ ରେକର୍ଡ଼େଡ଼୍ କ୍ଲାସ୍ ନିହାତି ଇଏ ତ କରେଣ୍ଟ ଆଫେୟାର ଦେଖିଲ ମୁଁ ମ୍ୟାଥ୍ ପଠେଇଦେବି
মানে তোমাকে ভিডিও পাঠিয়ে দেবি আইজ পাঠিয়ে সমস্ত সেটু দিয়ে দেব দেন স্ট্যাটিক জিকে পার্ট যেগুলো আগর ক্লাস হয়েছিল তাকে গোটে দুইটা পাঠিয়ে দেবো তো সিম্পলি যা তুমি এক্সাম পাই ইম্পর্টেন্ট আটলিস্ট টু আওয়ার ক্লাস মু তোমাকে ফরওয়ার্ড করবি হ্যাঁ এই ক্লাস পরে পরে ফরওয়ার্ড করবি সমস্ত তাকে আজ দিন মানে পড়বে আটলিস্ট টু আওয়ার পাঠিয়ে স্ট্যাটিক জিকে পাঠিয়ে ম্যাথ পাঠিয়ে আউ দেন রিজনিং বি পাঠিয়ে হ্যাঁ আউ ইংলিশ বি পাঠিয়ে দেবি বেটার হবে বহুত দিন হল ইংলিশ দেখি না ইংলিশ ক্লাস বি পাঠিয়ে দেবি তো এই চারটা জিনিস পঠাইবি সমস্ত পড়িবা রইলে যে ডিসি পিলা তোম পাই বি মু নিশ্চয় পঠাই দেবি ডিসি ওয়ান র পঠাই দিলি ইম্পর্টেন্ট কোশ্চিন টু পঠাই দিলি আজ থ্রি পঠাই দেবি ডিসি থ্রি র ইম্পর্টেন্ট কোশ্চিন পঠাই দেবি তাকে টিকে সমস্ত পড়ি দেব লিঙ্ক বি পঠাইবি লিঙ্ক রে বি পড়িব উইথ ভিডিও বি দেখ ক্লিয়ার তো আজ এতিকি বড় ঠিক সেটি আমি কালি করেন্ট অ্যাফেয়ার করিবা চেষ্টা করিব অলগা ক্লাস করিব পাই বট বহুত ইম্পর্টেন্ট হইছে মতে ক্লাস করিব পাই নেট টিকে বি চালছনি তো বহুত কষ্ট এই কাম করিও পড়ুছি তথাপি ডো ডরে মু 4 তারিখ রে ছুটি আছে দিওয়ালি ছুটি তো 4 তারিখ রে মু শিফট হই গলি বহুত বড়িয়া কথা আর টিকে ইস্যু আছে মু আর দুটো দিবি তো সেনো সব আর ওই ফাইনান্সিয়াল টিকে প্রবলেম ছিল আর মু যাই হলো 4 তারিখ 4 তারিখ যাই হব অদারওয়াইজ মু কম্পালসরি সানডে দিন শিফট হই গেছি কেন সানডে দিন তো ফাইনান্সিয়াল যে প্রবলেম ছিল ঠিক হই থাকো মু নিশ্চয় শিফট হই কিন্তু তাতে কিছু ব্যস্ত হওয়ার নাই তো সানডে নিহাতি সানডে পর্যন্ত মু কারেন্ট অ্যাফেয়ার ক্লাস করিবি এতে কোনসি ভুল নাই আর কারেন্ট অ্যাফেয়ার ক্লাস পরে পরে আউ যে আছে মু নিহাতি দেবি তাকে নিহাতি রেগুলার বেসিসে পাঠ পড়িব যে মানে নুয়া পিলা সমান কইবি কিছু ব্যস্ত হনি এই না এই যে আপা ওয়েবসাইট ভিজিট কর এ টু জেড সব কিছু পাই পারিব অ্যাপ্লিকেশন ভিজিট কর সব কিছু ওকে সো থ্যাঙ্ক ইউ টেক কেয়ার অল মন দেই পড়ো আর হ্যাঁ আরআই রে কাহারা সিলেক্ট করতে নি আরে ভাঙ্গি পড়ো নি তোম প্রিপারেশন হচ্ছে বড় কথা প্রিপারেশন যদি ভালো করছে না তো কম্পালসারি সিলেকশন হবে তো এর আই আছে পড় মন দিয়ে এস আছে পড় মন দিয়ে কোন কোন এক্সাম আছে সব তো জানি মানে না এই সব এক্সাম আছে তো এই সব এক্সাম এবে আছে তো পড়লে কি না এসব সিলেকশন হবে তাহলে কেমনি হয়ে যাবে এই সব এক্সাম আছে আগে সব এক্সাম পাঠ পড়া নিশ্চয় সিলেকশন আর মু তো কহিলি যে তারি দে তথাপি তোমাকে পাঠ দৌছি পাঠ পড় যাহা দৌছি 100% ডেডিকেশন সহিত পাঠ পড় খুব জলদি তোমার প্রতি লাইক আসবে ওকে।